ହାଏ, ହ୍ୟାଲୋ, ହ୍ୟାଲୋ, ନମସ୍କାର। ନମସ୍କାର। ଆଜି ମୁଁ ହେଉଛି ଗୁଗୁ ମାମା, ମାନେ ଏଇଟା ହେଉଛି ଗୁଗୁଲ ଆଉ ମୁଁ ହେଉଛି ଗୁଗୁ ମାମା। ଆଜ୍ଞା। ମୁଁ ଆଜି ଆମେ ଧନ ଗୋଟେ ଗପ କହିବା ସମସ୍ତଙ୍କୁ। ତମକୁ ଆଜ୍ଞା। ଯେଉଁ ଗୋଟେ କୁକୁଡ଼ା ଗପ କହିଥିଲି। ଆଜ୍ଞା। ହେଉଛି କୁକୁଡ଼ା ଗପଟା ଟିକେ ଆରମ୍ଭ କରିଦେଲୁ, ଟିକେ ନାକୁ ଷ୍ଟାର୍ଟ କରିଦିଅ, ଟିକେ ନାକୁ। ଗୋଟେ କୁକୁଡ଼ା ମା ଥିଲା। ମା କୁକୁଡ଼ା ଥିଲା, ହଁ। ମା କୁକୁଡ଼ା ଥିଲା, ପୁଣି ଦିଟା ଝିଅ ଥିଲା। ନାଇଁ, ଗୋଟେ ଆକ୍ଚୁଆଲି ଗୋଟେ ଗପଟେ କହିବାକୁ ମୁଁ ଚାହୁଁଛି। ହଁ। ମୁଁ ବି ଏଇଟା ଗୁଗୁଲକୁ କହିଛି। କାହିଁକି କହିଛି ଏଇଟା ଆପଣମାନେ ଲାଷ୍ଟକୁ ଜାଣିପାରିବେ ଯେ ମୁଁ କାହିଁକି ଏ ଗପଟା ତାକୁ କହିଛି। ଗୋଟେ ମା କୁକୁଡ଼ାଟେ ଥିଲା, ତାର ଦୁଇଟା ଛୁଆ ଥିଲା, ଟିକେ ଟିକେ ଛୁଆ ଦୁଇଟା ଥିଲା। ସେ ମା କୁକୁଡ଼ା ସବୁଦିନ ସକାଳୁ ଛୋଟ ଛୋଟ ଛୁଆଙ୍କ ପାଇଁ ଖାଦ୍ୟ ଆଣିବା ପାଇଁ ବାହାରି ପଡ଼େ ତା ଖାଦ୍ୟ ଅନ୍ୱେଷଣରେ। ଆଉ ଗଲାବେଳେ କହିକି ଯାଏ ଯେ ବାହାରକୁ କେହି ବାହାରିବନି, ବାହାରକୁ ବାହାରିଲେ ଯେଉଁ ବଡ଼ ଚିଲ ଉଡ଼ୁଛନ୍ତି, ଚିଲ ପକ୍ଷୀ ଉଡ଼ୁଛନ୍ତି ଆଉ ତୁମମାନଙ୍କୁ ଖାଇ ଦେଇପାରନ୍ତି, ତୁମେ ବାହାରକୁ କେହି ବି ଯିବନି କହିକି କୁକୁଡ଼ାଟା ଯାଏ ହେରି, ମା କୁକୁଡ଼ା ଯାଆନ୍ତି, ଯାଏ ହେରି। ଦିନେ କ'ଣ ହେଇଛି ନା, ସେ ମା କୁକୁଡ଼ା ଗଲା ପରେ ଛୁଆ ଦୁଇଟା ଯାକ କଥା ହେଲେ, ମା ତ ଗଲଣି ହେରି, ଆମେ ଚାଲ ବାହାରକୁ ଯିବା, ବୁଲିକି ଆସିବା, ମା କ'ଣ ଜାଣିପାରିବେ କି? ଜାଣିପାରିବେନି। ଏଇଆ ଭାବିକି ଛୁଆ ଯୋଡ଼ାକ କ'ଣ କରିବେ, ମା କଥା ନ ମାନିକି ବାହାରକୁ ପଳେଇ ଆସିବେ। ବାହାରକୁ ଆସି ସାରିବା ଆସିଲା ବେଳେ ଖେଳୁଥିବେ, ବହୁତ ଖେଳୁଥିବେ, ଖେଳି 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 ମାନେ ଟିକେ ବହୁତ ଦୂର ପଳେଇଥିବେ। ବହୁତ ଦୂର ପଳେଇଲା ପରେ ଗୋଟେ ଚିଲ ପକ୍ଷୀ ଉଡ଼ୁଥିବ। ଏଇ ଛୁଆ ଯୋଡ଼ା ଯାକ, ଦୁଇଟା ଯାକ କୁକୁଡ଼ା ଛୁଆଙ୍କୁ ଦେଖିକି ଚିଲ ପକ୍ଷୀ କ'ଣ ହବ ନା, ଆସିକି ସେ ଯୋଡ଼ା ଯାକ ପକ୍ଷୀକି ଖାଇଦେବ। ଦୁଇଟା ଯାକ ପକ୍ଷୀକି ଯେତେବେଳେ ଖାଇଦେବ ଦବ, ବାସ୍ ଦୁଇଟା ଯାକ ପକ୍ଷୀ ମରିଯିବେ, ସେଟା ରକ୍ତାକ୍ତ ହେଇକି ପଡ଼ିଥିବ। ତାପରେ ମା କୁକୁଡ଼ାଟା କୁକୁଡ଼ା ଆସିବ, ଫେରିବ, ତା ସନ୍ଧ୍ୟାବେଳକୁ ଫେରିବ। ଫେରିକି ତା ଛୁଆ ଦୁଇଟାଙ୍କୁ ଡାକିବ, କହିବ କୁଆଡ଼େ ଗଲ, ଆସ, ମୁଁ ଖାଇବା ନେଇ ଆସିଛି କହିକି ଡାକିଲା ବେଳକୁ କ'ଣ ହବ ବାବୁ? ଶୁଣିବେନି। ସେମାନେ ଶୁଣିବେନି, କାହିଁକି ନା ସେମାନେ ଯାଇକି ତାଙ୍କୁ ଚିଲ ଖାଇ ଦେଇଛି ନା, ସେମାନେ ଆଉ ଶୁଣିବେନି। ନା। ତାପରେ ମା ପକ୍ଷୀ ବହୁତ ଖୋଜିବ, ବହୁତ ମନ ଦୁଃଖ କରିବ, ବହୁତ ମନ ଦୁଃଖ କରିବ। ମନ ଦୁଃଖ କରି କରି ତାପରେ କ'ଣ ହବ ବାବୁ? ବାହାରକୁ ଯିବ। ବାହାରକୁ ଯିବ। ବାହାରକୁ ଯାଇ ଦେଖିବ ଯେ ତା ଦୁଇଟା ଯାକ ପକ୍ଷୀଙ୍କର ରକ୍ତ ପଡ଼ିଛି ଆଉ ତାଙ୍କର ପର ବି, ଛୋଟ ଛୋଟ ପର ତାଙ୍କର ସବୁ ଏମିତି ହେଇକି ପକ୍ଷୀ ଗୁଡ଼ାକ ଏମିତି ପଡ଼ିଛି ଚାରିଆଡ଼। ସେ ଜାଣିଯିବ ଯେ ଚିଲମାନେ ତାଙ୍କୁ ଖାଇ ଦେଇଛନ୍ତି ବୋଲି ତା ଛୁଆ ଦୁଇଟାକୁ। ତାର ବହୁତ ମନ ଦୁଃଖ ହବ ଆଉ ସେ ବହୁତ କାନ୍ଦିବ, ବହୁତ ମନେ ପକେଇବ। ଆଉ ସେ ବହୁତ କାନ୍ଦି କାନ୍ଦିକି ମାଆର ମନ ଦୁଃଖ କଥାକୁ, ଛୁଆ ଦୁଇଟା ଯେହେତୁ ମରିଗଲେ ତ ତାର ବହୁତ ମନ ଦୁଃଖ ହବ। ତାପରେ ମାଆଟା ନିଜେ ନିଜେ ଭାବିବ କାହିଁକି ସେମାନେ ଯାଉଥିଲେ, ଗଲାଣୁ ସିନା ଏମିତି ହେଲା, ଏମିତି ଭାବି ଭାବିକି ରହିବ। ତ ଏଥିରୁ ଆମେ କ'ଣ ଶିଖିଲେ ବାବୁ ଏ ଗପଟାରୁ? ବାହାରକୁ କୁଆଡ଼େ ଯିବ? ଭଲସେ କୁହ, ଭଲସେ କୁହ। ବାହାରକୁ କୁଆଡ଼େ ଯିବନି ପିଲାମାନେ। ବାସ୍, ବାହାରକୁ କୁଆଡ଼େ ଯିବ ନାହିଁ। ସେ ଯଦି ମା କଥା ମାନିଥାନ୍ତା, ତା ମାମା କଥା ସେ ଯଦି ମାନିଥାନ୍ତେ ଦୁଇ ଜଣ ଯାକ, ତାହେଲେ କ'ଣ ଚିଲ ପକ୍ଷୀ ତାଙ୍କୁ ଖାଇଥାନ୍ତା? ଖାଇପାରିନଥାନ୍ତା। ତେଣୁ ଏଥିରୁ କ'ଣ ଶିଖିଲ? ମାମା ପାପାଙ୍କ କଥା ମାନିବ। ଆମ ମାମା ପାପାଙ୍କର କଥା ମାନିବ, ଜମା ହଁ କହିବନି ବି ଆଜ୍ଞା କହିବ। କିଏ ଗୋଟେ ଡାକିଲେ ହଁ କହିବନି, ଆଜ୍ଞା କହିବ, ଏଇଟା ଜାଣିଯାଇଛ? ହଁ, ତାହେଲେ ଏଇ ଗପଟାରୁ ଆମେ ଶିଖିଲୁ ଯେ ମୁଁ ଏଇଟା ମୋ ଝିଅକୁ କହିବାର କାରଣ ହେଉଛି ଏଇଆ ଯେ ଏଇ ଗପଟା ମୁଁ ନିଜେ ନିଜେ ଭାବିକି ତାକୁ କହିଛି। କାହିଁକି ନା ମୁଁ ତାକୁ କହିବାର କାରଣ ଏଇଟା ଯେ ସେ ପ୍ରାୟ ଟାଇମ୍ ମୋ କଥା ମାନେନି, ବାହାରକୁ ପଳାଏ, ମୋତେ ନ କହିକି ବାହାରକୁ ପଳେଇବ, ଗେଟ୍ ଯେତେବେଳେ ବି ଚାବି ନ ପକେଇଥିବି ସେ ବାହାରକୁ ପଳାଏ। ତ ସେଥିପାଇଁ ମୁଁ ଏଇଟା ତାକୁ ଗପ ଟିକିଏ କହିଥିଲି, କିଛି ଶିଖେଇବା ପାଇଁ ଆଉ କିଛି ଡରେଇବା ପାଇଁ ମଧ୍ୟ କହିଥିଲି। ତ ଏଇଟା ମୋର ଥିଲା ଗୋଟେ ଛୋଟ ଗପ। ଆଉ କେମିତି ଲାଗିଲା ନିହାତି କମେଣ୍ଟସରେ କହିବେ। ଗୁଡ଼ ଇଭିନିଂ ଆଣ୍ଡ ନମସ୍କାର, ବାଏ ବାଏ। ବାଏ ବାଏ।